ଏସ୍ସିଏଫ୍ ସୌମ୍ୟ ରଞ୍ଜନ ମୃତ୍ୟୁ ମାମଲାରେ ବର୍ତ୍ତମାନ ସୁଦ୍ଧା ପୋଲିସ ବହୁତ ଲୋକଙ୍କୁ ଜେରା କରିଥିଲେ ମଧ୍ୟ ବର୍ତ୍ତମାନ ପ୍ରକୃତ ସତ୍ୟକୁ ପାଇପାରିନାହିଁ। ଆରି ଭିତରେ ଆମେ ବହୁତ ଲୋକ ଜେରାଭିରକୁ ଆସିଛନ୍ତି ତ ବହୁତ ଲୋକଙ୍କ ସନ୍ଦେହ ଘରରେ ରହିଛନ୍ତି। ବର୍ତ୍ତମାନ ଆମେ କଥା କହିବା ଯେଉଁ ଡିଏଫ୍ଓ ଆଉ ବିଦ୍ୟାଙ୍କର ହ୍ୱାଟ୍ସଆପ୍ ଚାଟ୍, ତାପରେ ରହିଛି ଜଙ୍ଗଲ ମନ୍ତ୍ରୀଙ୍କର ପିଏସ୍ଙ୍କର ବଦଳି, ଆଉ ଡିଏଫ୍ଙ୍କ ସହିତ ଡିଏଫ୍ଓ ଜଙ୍ଗଲ ମନ୍ତ୍ରୀଙ୍କୁ ହ୍ୱାଟ୍ସଆପ୍ ଚାଟ୍। ନିଶ୍ଚିତ ଭାବରେ କ'ଣ ରହିଛି ଏଇ ହ୍ୱାଟ୍ସଆପ୍ ଚାଟ୍ ବର୍ତ୍ତମାନ ସୁଦ୍ଧା କାହାକୁ ବି ଜଣାନାହିଁ, କାରଣ ଏ ବିଷୟରେ କୌଣସି ବାଇଟ୍ ବର୍ତ୍ତମାନ ସୁଦ୍ଧା ବି କହିବା ଆମେ ମନ୍ତ୍ରୀ ହିଁ ଦେଇନାହାନ୍ତି କି ଏ ବିଷୟରେ ଡିଏଫ୍କୁ କେବେ ପୋଲିସ ଷ୍ଟେସନକୁ ଆସିକି ପଚରାଯାଇନାହିଁ। ବରଂ ତାଙ୍କ ଅଫିସରେ ତାଙ୍କ କ୍ୱାର୍ଟରରେ ଯାଇକି ହିଁ ଜେରା କରାଯାଇଥିଲା, ଡିଏଫ୍ଓ କେବେ ବି ଆସିନାହାନ୍ତି ପୋଲିସ ଷ୍ଟେସନ। ତ ପୋଲିସର ଏଇ ବିଳମ୍ବ ତଦନ୍ତକୁ ନେଇକି ବର୍ତ୍ତମାନ ସବୁଆଡ଼ୁ ହିଁ ଆଙ୍ଗୁଳି ଉଠିଛି ଆମେ କହିପାରିବା, କାରଣ କ'ଣ ତଦନ୍ତ କରୁଛି ପୋଲିସ? ସଫା ସଫା ସବୁକିଛି ଦେଖାଯାଉଥିଲେ ମଧ୍ୟ ପୋଲିସକୁ କିଛି ଦେଖାଯାଉନାହିଁ, କାହିଁକି ପୋଲିସ ତଦନ୍ତ ବଢ଼ଉନାହିଁ? କାହାର ରହିଛି ଉପରୁ ପ୍ରେସର? ତ ଆରି ଭିତରେ ଆମେ ଯିବା ସେଇ ପୂର୍ବ କଥା ପାଇଁ, କାରଣ କିରାସିନରେ ଯେଉଁ ନିଆଁରେ ପୋଡ଼ିକି ମୃତ୍ୟୁବରଣ କରିଛନ୍ତି ସୌମ୍ୟ ରଞ୍ଜନ, ଆକ୍ଚୁଆଲି କିରାସିନରୁ କେମିତି ଲାଗିଲା ନିଆଁ? ତ ଲ୍ୟାମ୍ପରେ ଯେଉଁ କିରାସିନ ଥିଲା ତ କେତେ ଥିଲା? ତ ଦେଖନ୍ତୁ, ଗୋଟେ ଲ୍ୟାମ୍ପରେ କିରାସିନ 100 ଗ୍ରାମ କି 50 ଗ୍ରାମ ଲ୍ୟାମ୍ପରେ ହିଁ ଥିବ। ତ ଲ୍ୟାମ୍ପ ହେଠୁ ଆସିଲା କେଉଁଠୁ? ତ ପ୍ରକୃତରେ ଲ୍ୟାମ୍ପ ସେଇ ଜାଗାରୁ ଗଡ଼ିଲା କେମିତି? ଲ୍ୟାମ୍ପରୁ ଠିପୁ ଖୋଲିଲା କିଏ? ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ସୌମ୍ୟଙ୍କ ଭାଇ ରହିଛନ୍ତି ପ୍ରଶ୍ନ କରିଛନ୍ତି, ଯଦି ଲ୍ୟାମ୍ପରୁ ଗଡ଼ିଗଲା ତ କେତେ ତେଲ ଥିଲା? ତ ଦିଆସିଲ କେମିତିକା ମରାହେଲା? ତ କେଉଁଠୁ ଆସିଲା ଲ୍ୟାମ୍ପରୁ ତେଲ? ନିଶ୍ଚିତ ଭାବରେ ଏ ନେଇକି ବହୁତ ବଡ଼ ପ୍ରଶ୍ନ ରହିଛି, ଯେଉଁଟା ଯେଉଁ କୁହାଯାଏ କିରାସିନ ଲାଗି ଜଳିଯାଇଛି। କେଉଁଠୁ ଆସିଲା ସେ କିରାସିନ? କିଏ କିରାସିନ ଢାଳିଲା? ଆଉ ଲ୍ୟାମ୍ପରୁ କେମିତି ଲାଗିଲା? ଲ୍ୟାମ୍ପରୁ ଠିପି କିଏ ଖୋଲିଲା? ନିଶ୍ଚିତ ଭାବରେ ଏସବୁ ପ୍ରଶ୍ନ ଘେରରେ ବର୍ତ୍ତମାନ ସମସ୍ତେ ରହିଛନ୍ତି। କେମିତି କିରାସିନକୁ ନେଇକି ଆମେ କହିପାରିବା ବଡ଼ ଖୁଲାସା କରିଛନ୍ତି? ତାଙ୍କର ଭାଇ କ'ଣ 50 ଗ୍ରାମ କିରାସିନରେ ଏତେ 95% ଜଣଙ୍କର ବଡି ଜଳିଗଲା? ନିଶ୍ଚିତ ଭାବରେ ବର୍ତ୍ତମାନ ଏ ପ୍ରଶ୍ନବାଚୀ ଉଠିଛି। ତ ଆପଣମାନଙ୍କୁ ଏ କିରାସିନ ବିଷୟରେ କ'ଣ କହିବାର ଅଛି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଯାହା ତାଙ୍କ ଭାଇ କହୁଛନ୍ତି ସୌମ୍ୟଙ୍କ ଭାଇ ସତ ନା ମିଛ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।